ଲୋକଙ୍କ ଇଟା ମାଡ଼ରେ ଆହତ ହୋଇଥିଲା ଅହିରାଜ। ଅହିରାଜର ପଞ୍ଜରା ହାଡ଼ ଭାଙ୍ଗି ଯାଇଥିଲା ଏବଂ ଦୀର୍ଘ 23 ଦିନ ପରେ ଆଜି ଅହିରାଜର ପ୍ଲାଷ୍ଟର ଖୋଲାଯାଉଛି। ଏ ହେଉଛି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଚିତ୍ର, ଇଏ ହେଉଛି ଭୁବନେଶ୍ୱର OUAT ପ୍ରାଣୀ ଚିକିତ୍ସା କେନ୍ଦ୍ରର, ଯେଉଁଠି ଡକ୍ଟରଙ୍କର ମିଳିତ ଟିମ୍ ରହିଛନ୍ତି, ଅହିରାଜର ଚିକିତ୍ସାରେ ଲାଗିଛନ୍ତି। କାରଣ ଆପଣ ଜାଣିଥିବେ ଯେ ଗତ ଡିସେମ୍ବର 27 ତାରିଖରେ ବାଲୁଗାଁ ଅଞ୍ଚଳରୁ ଏଇ ଅହିରାଜଟିକୁ ଉଦ୍ଧାର କରିଥିଲା ସ୍ନେକ୍ ହେଲ୍ପ ଲାଇନ। ଅହିରାଜ ଉପରକୁ କିଛି ଲୋକ ଇଟା ପଥର ମାଡ଼ କରିଥିଲେ, ଯାହାଫଳରେ ଅହିରାଜର ପଞ୍ଜରା ହାଡ଼ ଭାଙ୍ଗି ଯାଇଥିଲା ଏବଂ ଅହିରାଜଟି ଠିକ୍ ଭାବରେ ଚଳପ୍ରଚଳ କରିପାରୁନଥିଲା। ତାକୁ ସ୍ନେକ୍ ହେଲ୍ପ ଲାଇନ୍ ସେଠୁ ଉଦ୍ଧାର କରିଥିଲା, ତାପରେ ଭୁବନେଶ୍ୱର ଅଣାଯାଇଥିଲା। ଏଠି ତା'ର ଯେତେବେଳେ ଏକ୍ସରେ କରାଯାଇଥିଲା ସେଠି ଜଣାପଡ଼ିଥିଲା ଯେ 4-5 ତା'ର ହାଡ଼ ଭାଙ୍ଗି ଯାଇଛି, ଯେଉଁଥିପାଇଁ ଅହିରାଜଟି ଠିକ୍ ଭାବରେ ଚଳପ୍ରଚଳ କରିପାରୁନାହିଁ। ତାପରେ ଅହିରାଜକୁ ଅତ୍ୟାଧୁନିକ ଟେକ୍ନିକ୍ରେ ପ୍ଲାଷ୍ଟର କରାଯାଇଥିଲା, ମଝିରେ ପ୍ଲାଷ୍ଟିକ୍ ପାଇପ୍ ଲଗାଯାଇଥିଲା। କିଭଳି ଭାବରେ ଅହିରାଜର ଯେଉଁ ଭାଙ୍ଗି ଯାଇଥିବା ପଞ୍ଜରା ହାର ଠିକ୍ ଭାବରେ ଯୋଡ଼ି ହୋଇପାରିବ, ସେଥିପାଇଁ ଯେଉଁ OUAT-ର ଡାକ୍ତରଙ୍କର ବିଶେଷଜ୍ଞ ଦଳ ରହିଛନ୍ତି ସେମାନେ ଚେଷ୍ଟା କରିଥିଲେ। ଏବଂ ତାପରେ ପାଖାପାଖି 23 ଦିନ ଅହିରାଜକୁ ଅବଜରଭେସନରେ ରଖାଯାଇଥିଲା। ତାକୁ ଅହିରାଜଟି ଏଇ 23 ଦିନ ଭିତରେ କିଛି ଖାଦ୍ୟ ଖାଉନଥିବା ବେଳେ ତାକୁ ପାଣି ପିଇବା ପାଇଁ ଦିଆଯାଉଥିଲା, ତାକୁ ଖରାକୁ ଆଣି ରଖାଯାଉଥିଲା ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା କେମିତି ଅହିରାଜଟି ଶୀଘ୍ର ସୁସ୍ଥ ହୋଇପାରିବ। ଏବଂ ଆଜି ଯେତେବେଳେ ପ୍ରଥମେ ଏଠିକି 23 ଦିନ ପରେ ଆଜି ଅଣାଯାଇଥିଲା ଏଠି, ଏବଂ ଏଠି ପ୍ରଥମେ ଯେତେବେଳେ ଜଣାପଡ଼ିଥିଲା ଅହିରାଜର ଏକ୍ସରେ କରାଯାଇଥିଲା, ଯେ ଏକ୍ସରେରେ ଜଣାପଡ଼ିଥିଲା ଅହିରାଜର ଯେଉଁ ପଞ୍ଜରା ହାଡ଼ଟି ଭାଙ୍ଗି ଯାଇଛି ତାହା ଯୋଡ଼ି ହୋଇସାରିଛି। ତାପରେ ବର୍ତ୍ତମାନ ଯେଉଁ ଡାକ୍ତରୀ ଟିମ୍ ରହିଛନ୍ତି ସେମାନେ ଲାଗିଛନ୍ତି କିଭଳି ଭାବରେ ଏ ଯେଉଁ ଅହିରାଜର ଯେଉଁ ପ୍ଲାଷ୍ଟର ଥିଲା ତାକୁ ଖୋଲାଯିବ, ତାପରେ ଅହିରାଜଟି କେତେ ଦୂର ସୁସ୍ଥ ହୋଇଛି ତାକୁ ଅବଜରଭେସନ କରାଯିବ, ଏବଂ ତାପରେ ଯେଉଁ ଜଙ୍ଗଲରେ ଏଇ ଅହିରାଜଟି ଉଦ୍ଧାର କରାଯାଇଥିଲା ସେଇ ଜଙ୍ଗଲରେ ଛଡ଼ାଯିବ। ଇଏ ପୁରା ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆମ ସହିତ ସ୍ନେକ୍ ହେଲ୍ପ ଲାଇନ୍ର ସଦସ୍ୟ ଅଛନ୍ତି ଶୁଭେନ୍ଦୁ ମଲ୍ଲିକ, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଏଇ ଅହିରାଜକୁ ଉଦ୍ଧାର କରାଯାଇଥିଲା ଏବଂ କେମିତି ତାର ଚିକିତ୍ସା ଚାଲିଥିଲା, କେମିତି ତାକୁ ଅବଜରଭେସନରେ ରଖାଯାଇଥିଲା, ସବୁ ଦେଖନ୍ତୁ। ଡାକ୍ତରମାନେ ଚିକିତ୍ସା କରିଥିଲେ, ଚିକିତ୍ସାରେ ଆମେ ତାକୁ କହିଥିଲୁ ଶୀତଦିନେ ଯେହେତୁ ଖାଇବା ଦରକାର ପଡ଼ିନଥିଲା, ପ୍ଲାଷ୍ଟର ଥିଲା ସେ ଖାଇ ପାରୁନାହାନ୍ତା, କିନ୍ତୁ ପାଣି ତାକୁ ଦିଆଯାଇଥିଲା। ଆଉ ଯେହେତୁ ହାଡ଼ ଭାଙ୍ଗିଥିଲା ବେଶୀ ଜାଗାରେ ବୁଲାଚୁଲା କରି ଅଧିକ କ୍ଷତି ହେବ, ତେଣୁକରି ସେତେ ଛୋଟ ଜାଗା ଛୋଟ ଡବା ଭିତରେ ରଖାଯାଇଥିଲା, ଜାଲି ଭିତରେ ମାନେ କ୍ରେଟ୍ ଭିତରେ ସାଇଣ୍ଟିଫିକ୍ ଜାଲି ଭିତରେ ରଖାଯାଇଥିଲା। ଏବଂ ଡାକ୍ତରମାନଙ୍କୁ ଆମେ ଫଟୋ ଭିଡ଼ିଓ ପଡ଼ି ତାଙ୍କର ପରାମର୍ଶ ନେଉଥିଲୁ ଏବଂ 23 ଦିନ ପରେ ଆଜି ଏକ୍ସରେ କଲାରୁ ଡକ୍ଟର ଦେଖିଲେ ଯେଉଁ ହାଡ଼ ଭାଙ୍ଗିବା ଭଳି ଦେଖାଉଥିଲା ମାନେ ଆମ 23 ଦିନ ପୂର୍ବରୁ ସେଗୁଡ଼ା ସବୁ ଯୋଡ଼ି ହୋଇଛି। ମଣିଷର ହାଡ଼ ଭାଙ୍ଗିରେ ପ୍ଲାଷ୍ଟର ଆମେ ଶୁଣିଥିଲୁ, କିନ୍ତୁ ପ୍ରଥମ ଥର ଦେଖୁଛୁ ଯେ ସବୁଠୁ ବଡ଼ ସାପ ଯାହାକୁ ଭାରତର କୁହାଯାଉଛି କିଙ୍ଗ କୋବ୍ରା, ତା'ର ହାଡ଼ ଭାଙ୍ଗିଛି ଏବଂ ତାକୁ ପ୍ଲାଷ୍ଟର କରି ଯୋଡ଼ିକି ପୁଣି ଥରେ ସୁସ୍ଥ କରାଯାଉଛି। ନାଇଁ ତାହେଲେ ଏଇଟା OUAT-ର ଭେଟନାରୀ କଲେଜର ତାଙ୍କ ପ୍ରଫେସର ଏବଂ ତାଙ୍କ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ତାଙ୍କର ଯେଉଁ ଟିମ୍ ଥିଲେ ନିଶ୍ଚିତ ଭାବରେ ତାଙ୍କ କ୍ରେଡ଼ିଟ୍ ବା ତାଙ୍କର ଏଇଟା କ୍ରେଡ଼ିଟ୍ ଯିବ ହିଁ ଯିବ, କାରଣ ସେମାନେ ପ୍ରଥମ କରି ଭାରତରେ ଗୋଟେ ଅହିରା ସାପର ହାଡ଼କୁ ପ୍ଲାଷ୍ଟର କରି ସେ ଭଲ କରିପାରିଛନ୍ତି। ଆପଣ ଖରାପ ବେଳେ ଦେଖିଥିଲେ ଭଲ ବେଳେ ବି ଦେଖୁଛନ୍ତି ଆପଣ ପ୍ରମାଣ, ତ OUAT ଟିମ୍କୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଓ ଅଭିନନ୍ଦନ ଜଣାଇବା। ସୁସ୍ଥ ହେଲା ପରେ ୟାକୁ କ'ଣ ତାଙ୍କୁ ଆମେ ଜଙ୍ଗଲ ନେଇ ଛାଡ଼ିଦେବା, ଯେଉଁ ଏରିଆରେ ଧରାହେଇଥିଲା ସେଠିକାର ରେଞ୍ଜ ଅଫିସର ତାଙ୍କୁ ନେଇ ଯେଉଁଠି ଜାଗାରେ କହିବେ ଜଙ୍ଗଲ ସେ ଜାଗା ଛାଡ଼ିଦେବୁ। ଅବଜରଭେସନରେ ଆଉ 6-7 ଦିନ ବି ରଖିବା, କାରଣ ପ୍ଲାଷ୍ଟର ଥିଲାବେଳେ ତ ଗୋଟେ ଆଡ଼ଜଷ୍ଟମେଣ୍ଟ ସେ ହେଇଯାଇଥିଲା 23 ଦିନ କାଳ, ଏବେ ପ୍ଲାଷ୍ଟର ଖୋଲା ହେଲା ପରେ ସେ ଆଉ ଗୋଟେ ସପ୍ତାହ ଆଡ଼ଜଷ୍ଟମେଣ୍ଟ କରୁ, ଠିକ୍ ଆକ୍ଟିଭିଟି ହେଲା ପରେ ଆମେ ତାକୁ ଜଙ୍ଗଲରେ ନେଇ ଛାଡ଼ିଦେବା। ହଁ ଏବେ ସେ ଫ୍ରାକ୍ଚର ଆଉ ଜଣାପଡ଼ୁନାହିଁ, ମାନେ ସେ ଏକ୍ସରେରେ ଫ୍ରାକ୍ଚର ଲାଇନ୍ ଆଉ ଜଣାପଡ଼ୁନାହିଁ, ତା ମାନେ ହିଲିଂ ହେଇଯାଇଛି, ମାନେ ଯେମିତି ତାର ନର୍ମାଲ ଆକ୍ଟିଭିଟି ସେ ଆସ୍ତେ ଆସ୍ତେ, କାରଣ ଯେମିତି ଆମେ ମଣିଷର ହଠାତ୍ ପ୍ଲାଷ୍ଟର ଖୋଲା ପରେ ତାକୁ ସେ ଅଙ୍ଗଟାକୁ ୟୁଜ୍ କରି ହୁଏ ନାହିଁ, ତେଣୁ ଆମେ ତାକୁ ଆଉ କିଛି ଦିନ ଗୋଟେ ସପ୍ତାହ ଅବଜରଭେସନ ରଖିବା, ସେ ଆସ୍ତେ ଆସ୍ତେ ତାର ନର୍ମାଲ ସେ ପୂର୍ବ ଅବସ୍ଥାକୁ ଆସିଲେ ଆମେ ତାକୁ ଜଙ୍ଗଲରେ ଛାଡ଼ିବା। ସାର୍ ଆମକୁ ବହୁତ ୱାଇଲ୍ଡ ଲାଇଫ୍ ଏକ୍ସପୋଜର ଦେଉଛନ୍ତି, ସାର୍ ଆମକୁ ବହୁତ ୱାଇଲ୍ଡ ଲାଇଫ୍ ଏକ୍ସପୋଜର ଦେଉଛନ୍ତି, ଆଉ ପଏଜନସ୍ ସ୍ନେକ୍ରେ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଦେଖିବାକୁ ପାଇଲି। ଆମେ ତାକୁ ନିଶାଦ୍ରବ୍ୟ ଦେଇଥିଲୁ ବା ତାକୁ ଆନେସ୍ଥେସିଆ ଦେଇଥିଲୁ,
ତାପରେ ତାର ଏକ୍ସରେ କରିଥିଲୁ। ଏକ୍ସରେ କରିବାରେ ତାର ଚାରିଟା ରିବ୍ ଭାଙ୍ଗି ଯାଇଥିଲା। ତାପରେ ଆମେ ତାକୁ କିପରି ଯୋଡ଼ିକି ରଖିବ 23 ଦିନ ପାଇଁ, ତେଣୁ ଆମେ ଯୁଗାଡ଼ୁ ମେଥଡ଼ ଯେଉଁଟା PVC ପାଇପ୍ ୟୁଜ୍ କରିକି ଆଉ ତାକୁ ପୁଣି ଲୁଜ୍ରେ ଦିଆହେଲା, ସୋ ଦ୍ୟାଟ୍ ସେ କଣ୍ଟ୍ରାକ୍ସନ୍ ଆଉ ଏକ୍ସପାନ୍ସନ୍ କରିପାରିବ। ବ୍ରିଦିଂରେ ତାକୁ ମାନେ ବ୍ରିଦିଂରେ ତାକୁ ଇଜି ହେବ। ସେ ଆମେ PVC ପାଇପ୍ ୟୁଜ୍ କରିକି ତାକୁ ଲୁଜ୍ଲି ବାନ୍ଧିଥିଲୁ। ଆଣ୍ଡ ତାପରେ ତାର ଖାଇବା ପିଇବା ମଧ୍ୟ ରେଷ୍ଟ୍ରିକ୍ସନ୍ ଦିଆହେଇଥିଲା। ଖାଇବା ପିଇବା ମଧ୍ୟ ତାକୁ ସେମି ସଲିଡ଼୍ ଫୁଡ଼୍ ଦେବାକୁ କୁହାଯାଇଥିଲା। ଆଉ ଶୁଭେନ୍ଦୁ ସାର୍ ତାକୁ ବହୁତ ଭଲସେ ରଖିଛନ୍ତି। ଆଣ୍ଡ 23 ଡେଜ୍ ପରେ ଯେତେବେଳେ ଆମେ ଦେଖିଲୁ ତାର ଫ୍ରାକ୍ଚର୍ ଲାଇନ୍ଟା ହିଲ୍ ହୋଇଯାଇଛି, ଏବଂ ଆପଣ ଏବେ ମାନେ ଦେଖିଲେ କି ମୁଭମେଣ୍ଟ ବି ସେ ଭଲ କରିପାରୁଛି। ତେଣୁ ଆଉ 7 to 8 ଡେଜ୍ ପରେ ସେ ଜଙ୍ଗଲକୁ ଫେରିପାରିବ। ବିଭିନ୍ନ ସମୟରେ ଆମେ ଦେଖୁଛେ ଯେ ଯେତେବେଳେ ମଣିଷର ହାଡ଼ ଭାଙ୍ଗୁଛି ତାକୁ ପ୍ଲାଷ୍ଟର କରି ଯୋଡ଼ାଯାଉଛି, କିନ୍ତୁ ପ୍ରଥମ ଥର ପାଇଁ ଦେଖାଯାଉଛି ଯେ ଯାହାକୁ ଭାରତର ସବୁଠୁ ବଡ଼ ସାପ କିଙ୍ଗ କୋବ୍ରା ବିଷଧର ସାପ ବୋଲି କୁହାଯାଉଛି, ସେହି ସାପର ହାଡ଼ ଭାଙ୍ଗି ଯାଉଛି। ତାକୁ ଅତ୍ୟାଧୁନିକ ପ୍ରଣାଳୀରେ ତାର ପ୍ଲାଷ୍ଟର କରାଯାଉଛି, ସାପକୁ ଅବଜର୍ଭେସନରେ ରଖାଯାଉଛି, ଏବଂ 23 ଦିନ ପରେ ତାର ପ୍ଲାଷ୍ଟର ଖୋଲାଯାଇ ପୁଣି ଥରେ ସୁସ୍ଥ ହେଲା ପରେ ତାକୁ କିଭଳି ଭାବରେ ଜଙ୍ଗଲରେ ଛଡ଼ାଯିବ ତାର ବ୍ୟବସ୍ଥା କରାଯାଉଛି। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।